We'll be right back.
ସଖି ବର୍ଷା ସଖି ରମ୍ଭାଲ ଏହି ଦେଖୁନ ସଜ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରୁ କଲା ପାଖରେ ଟିକେ ପରେ ନିଆର ଦେଖୁଥିଲୁ କଣ କି ସୁନା ତାରାଥିଲେ ନୁହଁ ସଖି ମାନେ କରିଛନ୍ତି ତୁମେ ହେଲା ବାବା ହେଲା ତମ ମାନଙ୍କର କଥା ମୋର ମନେ ରହିଲା ନା ସଖୀ ମାନେ ଦେଖିନ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଳ ସିଞ୍ଚୁଛନ୍ତି ଆଉ ଆକାଶଟା କେତେ ନିର୍ମଳ ଦେଖାଯାଉଛି ଏ ସଖୀ ମାନେ ଆସିଲ ଏଇ ସୁନ୍ଦର ପରିବେଶରେ କିଛି ସମୟ ଉପଭୋଗ କରିବା ha
ସବୁବେଳେ ମତେ ସବୁବେଳେ ମତେ ଲାଗୁଥାଏ ଶୂନ୍ୟ। କହିଲେ ସଖୀ ମାନେ କଣ କି ସଖୀ ମାନେ ମନେ ଦେଖି ଶୁଣି ଯାଇଲ ଠିକ ଅଛି ଶୁଣ ତ কথা তুম জানা গলনা এ বুড়ি বুড়ি কে পায় পিউচা কথা তুম জানি গলুনা। Thank you.
ଶୁଣିବାକୁ ନ ଶୁଣିଲେ ବଚନ ଏ ସଖୀ ମାନେ ଯୌବନ ଯନ୍ତ୍ରଣା ସମ୍ଭାଳି ହୁଏ ନାହିଁ ହେଲା ବାବା ହେଲା ତମ ମାନଙ୍କର କଥା ମୋର ମନେ ରହିଲା ଲୋକ ଏ ଶୁଣା ତ ତାହେଲେ ଶୁଣ ଅନ୍ତରେ ମୁଁ ଭାବୁଅଛି ଯାହା ସଖୀ ମାନେ ଏ ଜୀବନ ଯୌବନ ବୃଥା ହେଲା ମୋ ମିଶିଯିବା ପୁଷ୍ପ ଉପରେ ଯିବା ହଁ ମଜା